ରୂପାନ୍ତରଣର ରାସ୍ତାରେ ଚାନ୍ଦୁଆ ନଗରୀ। ଉପନିର୍ବାଚନ ପୂର୍ବରୁ ବଦଳିବ ପିପିଲି ଏନଏସିର ରୂପରେଖ। ପିପିଲି ଏନଏସିରେ ବିକାଶର ଅଙ୍କୁରୋପଣ ପାଇଁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବରାତ ହୋଇଛି। 77ଟି ପ୍ରକଳ୍ପ ପାଇଁ 1,85,00,000 ଟଙ୍କା ମଞ୍ଜୁର ପାଇଁ ଆକାଉଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛି ଯୋଜନା ଓ ସଂଯୋଜନା ବିଭାଗ। ପିପିଲି ଏନଏସିର 16ଟି ୱାର୍ଡରେ ଥିବା ମନ୍ଦିର, ମସଜିଦ, ଗୀର୍ଜାଘର ଭଳି ଧର୍ମାନୁଷ୍ଠାନର ବିକାଶ ହେବ। ବିଭିନ୍ନ ୱାର୍ଡରେ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା ହେବ। ରାସ୍ତାଘାଟର ଉନ୍ନତି, ପୁରାତନ ପୋଖରୀର ପୁନରୁଦ୍ଧାର ଦିଗରେ ଏହି ଅର୍ଥ ଖର୍ଚ୍ଚ ହେବ। ଏନଏସିର କୌଣସି ୱାର୍ଡରେ ଯେଭଳି ଭଙ୍ଗା ଦତରା ରାସ୍ତା ନ ରହିବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର ପରେ ଯଥାଶୀଘ୍ର ସମସ୍ତ କାର୍ଯ୍ୟ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ପିପିଲି ନିର୍ବାଚନରେ ସବୁବେଳେ ଗୁରୁତ୍ୱ ବହନ କରେ ଏନଏସି। ତେବେ ପୌର ନିର୍ବାଚନ ହୋଇନଥିବାରୁ ଏନଏସିରେ ଗଲା 5 ବର୍ଷ ଭିତରେ କୌଣସି ଆଖିଦୃଶିଆ କାମ ହୋଇନାହିଁ। ତେଣୁ ଚାନ୍ଦୁଆ ନଗରୀର ବିକାଶ ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।